ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ ସ୍ୱାଗତ। ଆପଣଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଛୋଟ ଥିଲି ଗୋଟେ କନଭେଣ୍ଟରେ ମୁଁ ପଢ଼ୁଥିଲି। ସେ କନଭେଣ୍ଟରେ ଆଜି 37ତମ ଆନୁଆଲ୍ ଫଙ୍କସନ୍ ଆମକୁ କାର୍ଡ଼ ଦେଇଛନ୍ତି। ସେଥିପାଇଁ ମୁଁ ଆଜି ଯାଉଛି ସ୍କୁଲକୁ। ଚାଲନ୍ତୁ ଯିବା। ଆମ ସ୍କୁଲରେ କେତେ ସବୁ ନାଚ ଗୀତ ହବ। ତାପରେ ପ୍ୟାରେଡ୍। ମୁଁ ଆସି ସ୍କୁଲ ପାଖରେ ପହଞ୍ଚିଗଲାଣି। ଆକ୍ଚୁଆଲି ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ମାନେ ପିଲା ଆସିଥିଲେ। ଇଏ ଯୋଉ ଆଗରେ ଦେଖୁଛନ୍ତି ଯୋଉ ଫଟୋ ଦିଟି ରଖା ହେଇଛି, ସିଏ ଆକ୍ଚୁଆଲି ଆମର ଶ୍ରୀମା ଆଉ ଶ୍ରୀ ଅରବିନ୍ଦ। ଆମ ସ୍କୁଲରେ ପଢ଼ିଲା ବେଳେ ଆମେ ଛୋଟବେଳୁ ଆମେ ତାଙ୍କୁ ଚିହ୍ନି ଆସିଛୁ। ତାପରେ ଆମେ ସେଠି ମାନେ ଏନ୍ଜୟ କରି ତାର ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ଖାଇକିରି ଟିକେ ଉପରକୁ ଗଲାବେଳକୁ ପିଲା ନାଚିଲେଣି। ଛୋଟ ପିଲା ଗୁରା ବହୁତ କୁନି କୁନି ପିଲା ଯୋଉ ନାଚ ନାଚୁଥିଲେ। ତାଠୁ ଟିକେ ବଡ଼ ପିଲା ସିଏ ବି ନାଚିଲେ। ତାଠୁ ସାନ ପିଲା ଡ୍ରାମା କଲେ। ତାଙ୍କର ମାନେ ବଢ଼ିଆ ଲାଗିଲା ବହୁତ ଶୁଣିବା ପାଇଁ। ଛୋଟ ପିଲା ଗୁରା ବି ଭଲ ନାଚୁଥାନ୍ତି। ତାଠୁ ଛୋଟ ପିଲା ବି ଭଲ ଭଲ ନାଚୁଥାନ୍ତି। ତାପରେ ବଡ଼ ପିଲା ନାଚିଲେ। ତାଙ୍କ ନାଚ ଦେଖି ଆମକୁ ବହୁତ ଖୁସି ଲାଗିଲା। ତାଙ୍କ ନାଚ ଦେଖି ମାନେ ସ୍କୁଲ ମୁଁ ଛୋଟବେଳ କଥା ବହୁତ ମନେ ପଡ଼ିଗଲା। କାହିଁକିନା ମୁଁ ପଢ଼ିଲା ବେଳେ ଏମିତି ସବୁ ଫଙ୍କସନ୍ ହେଉଥିଲା, ଦେଖିବାକୁ ପାଉଥିଲି। ଏବେ ବଡ଼ ହେଇଗଲାଣି ତ କ'ଣ ସ୍କୁଲ ମୁଁ ଯାଉଛି। ଯଦି ଫଙ୍କସନ୍ ହେଲେ ମୁଁ ଟିକେ ସ୍କୁଲ ଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।